ହାଇ ଗାଇସ୍, ସକାଳୁ ସକାଳୁ ମୁଁ ଅଫିସରୁ ଆସି ଶୋଇପଡ଼ିଥିଲି। ତାପରେ ଉଠିଲା ବେଳକୁ ଦିନ ଗୋଟାଏ, ବହୁତ ଭୋକ ସେତେବେଳକୁ। ତ ମୁଁ ଭାବିଲି କ'ଣ ଗୋଟେ କରିବା ଆଜି। ତ ଏପଟେ ଫୋନ୍ରେ ଚାର୍ଜ ନଥିଲା, ତ ମୁଁ ଗୋଟେ କାମ କଲି, ଫୋନ୍ ଚାର୍ଜରେ ବସେଇ ଦେଇ ଚାଲିଗଲି ଦୋକାନକୁ କ'ଣ ଗୋଟେ ଆଣିବା ପାଇଁ। ବହୁତ ଖୋଜାଖୋଜି କଲା ପରେ ମୁଁ ଦହି ଆଉ ପନିର ପାଇଯାଇଛି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଗୁଡ଼ାକ ବନାଉଛି। କିନ୍ତୁ ମୋ ପ୍ରସ୍ତୁତି ଦେଖି ଲାଗୁଛି ମୁଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର କରୁଛି। ମୁଁ ନିଜେ ଅଙ୍ଗୁଳି ପୁରା ଚାଟିକି ଖାଇବି। ଯେହେତୁ ଛୋଟ ଦହି ପକେଟ୍ ମିଳିଲାନି, ବଡ଼ ପକେଟ୍ ଘିନି ଆସିଛି, ନଷ୍ଟ ହେବ, ସେଇ ପାଇଁ ମୁଁ କିସ କଲି ନା, ଏପଟେ ପ୍ରସ୍ତୁତି ଚାଲିଲା, ଏପଟେ ଦହି ଚିରି ମୁଁ ଟିକେ ଟିକେ ଖାଇବାରେ ଲାଗିଲି। ଦହି ପୁରା ଏମିତି ଲାଗୁଥିଲା, ୱାହ କି ଟେଷ୍ଟ! ଟିକେ ଟିକେ ଖଟା, ଉଫ୍ ଉଫ୍। ତାପରେ ମୁଁ ମୋର ପ୍ରସ୍ତୁତିରେ ଲାଗିଗଲି। ଆଉ ତାପରେ ପନିରକୁ ଆଣିକି ସରୁ ସରୁ ପିସ୍ କରିକି ତା ପ୍ରସ୍ତୁତି ସବୁ କରିଦେଲି। ଆଉ ତାପରେ ସେଥିରେ ହଳଦୀ, ଲଙ୍କା, ଲୁଣ ଟିକେ ଗୋଳେଇକି ତାକୁ କିଛି ସମୟ ପାଇଁ ରଖିଦେଲି। ବାସ୍, ୟା ଭିତରେ ମୁଁ ସବୁ ମସଲା ରେଡ଼ି କରିକି ମୋ କିଚେନ୍ ରୁମ୍କୁ ବାସ୍ ପଳେଇ ଆସିଲି। ଆଉ ତାପରେ ତ ଯୁଦ୍ଧ ଷ୍ଟାର୍ଟ। ପନିର ଗୁଡ଼ାକୁ ତେଲରେ ପକେଇ ପୁରା ଭଲସେ ସନ୍ତୁଳି ଦେଲି। ପୁରା ହଳ ହଳ ଡାକୁଛନ୍ତି ପନିର। No, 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 no. ଆଉ ତାପରେ ଗରମ ତେଲରେ ଜିରା, ମିଠା କାଠ ଆଉ କ'ଣ ସେଇଟା କୁହନ୍ତି, ଲବଙ୍ଗ ଦେଇକି ପୁରା ଏମିତି କଷିଲି, ଏମିତି କଷିଲି, ପୁରା କଷିଦେଲି। ତାପରେ ଦିନ 2ଟା ବେଳକୁ ମୋ ହାଲତ ପୁରା ଖରାପ, ଉଫ୍ ବଉଲ। କିନ୍ତୁ ମୁଁ ଏଠି 2ଟା ବେଳେ କଢ଼ାରେ ବସିକି ଏଠି ଯୁଦ୍ଧ କରୁଛି, କିନ୍ତୁ ଆମ ନବା ଆମକୁ ଦେଖ, ସେଠି ଯାଇକି ଶୋଇଛି କେରକ, ପୁରା ଲମ୍ବେଇକି ଗୋଡ଼ ଶୋଇଛି। ଆଉ ବାସ୍, ଅଦା କଷା ସରିଲା ପରେ ମୁଁ ତାକୁ ଲଙ୍କା ହଙ୍କା ଦେଇକି ପୁରା ତାକୁ ଭଲସେ କଷେଇଦେଲି। ଏବେ ମସଲା ସରିଲା ପରେ ତାପରେ ଦହି ଦେଇକି ପୁରା ତାକୁ ଭଲ ଭାବରେ କଷି ଦେଇକି ଏବେ ମୁଁ ପୁରା ତରକାରୀ ପାଇଁ ରେଡ଼ି କରିଦେଇଛି। ଦେଖ କେମିତି କଷା ଆସିଛି। ତାପରେ ପାଣି ପୁରା ଫୁଟିଲା ପରେ ଏମିତି ମୋ ଫିନିସିଂ ଆସିଛି। ମୋତେ ତ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଲାଗୁଛି। ଆପଣଙ୍କୁ କେମିତି ଲାଗିଲା, ମୋତେ କହିବେ। ବାସ୍, ଖାଇବା ପାଇଁ ମୋ ରୋଷେଇ ହେଇଗଲା। ଏବେ ମୁଁ ଯେଉଁଠି ପରିବା କାଟୁଥିଲି, ସେଠି ପୁରା ଅଳିଆ ହେଇକି ଥିଲା। ତାକୁ ପ୍ରଥମେ ମୁଁ ସଫା କରିଦେଲି। ବାସ୍, ଏବେ ମୋ ଖାଇବା ପାଇଁ ରୋଷେଇ ଶେଷ। ମୋର ପନିର ତରକାରୀଟା କେମିତି ଲାଗିଲା, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ପେଜ୍କୁ ଲାଇକ୍ କରିବେ, ଆଉ ଯଦି ଫେସବୁକ୍ ଦେଖୁଛନ୍ତି, ଫଲୋ କରିବେ। Please support guys.